हाय एवरीवन, वेलकम टू इज ओडिया क्लासेस। तो आज तुम गोटे न्यू सब्जेक्ट पढ़ा है प्लस टू सेकेंड इयर तुम भारत इतिहास जो रही है तो इंडियन हिस्ट्री इंडियन जो यदि आम जानी भारत जो इतिहास जनक क्या कह जाए हेरोडोटस है तो यह सब तुम्हें समस्त जाथ पूर्वर है तो आज हम हिस्ट्री टाक प्राक्टिकाल वे गोटे पढ़ा। ओके, प्राक्टिकाल वे मैंने केमतिकिना हिस्ट्री सब लिखाही हिस्ट्री तार पास्ट इवेंट सब कौन कौन रही डेट है सर्सेस कौन कौन रही सर्सेस कहले उपादान। अच्छा हाँ, तुम ये देख कौन कौन रही सब तुम हाँ सर्सेस ऑफ इंडियन हिस्ट्री है आर्कोलॉजिकल सर्च प्रत्नतत्व जो तुम कौ कौन प्रत्नतात्विक उपादान जोटा तुम सब रही है आर्कोलॉजिकल सोर्स तापर लिटरेरी सोर्स फॉरेन अकाउंट आर्चिवल है ये सब आम ब्रीफली डिस्कशन करवा तुम यूनिट वन जो फास्ट अध्याय रही है सोर्सेस ऑफ इंडियन हिस्ट्री उपादान। तो एक्चुअली ये जिनसा कहले एक्चुअली तुम कौन बुझे जो तुम भी सब रही है तो एक्चुअली आम ये हिस्ट्री उपादान गुड़िक क्लीयर होगाजे है प्रत्नतात्विक साहित्यिक वैदेशिक बरणी आउ कौन अभिलेखागार तत्व बुझी तो यह सब जाना पूर्व आम प्राक्टिकाली देखे आगे हिस्ट्रीटा कौन बुझी। सपोज लेट एग्जांपल गोटे नि आज हूँ तुम ये यहाँ हूँ 2021 है तो एबू तुम्हें भाव एग्जांपल गोटे प्रत्येक है समस्त निजर स्कूल कॉलेज को तुम्हें गोटे एग्जांपल नि तुम भाव से स्कूल कॉलेज नेक्स्ट 200 वर्ष बा 100 वर्ष पर जमी तुम्हें शुणी थो हरप्पा सभ्यता भी कौन होता मटी मिसी बुझी। तो सपोज तुम्हें हूँ भाव हूँ कॉलेज कि तुम स्कूल जो धर जाऊ बहुत 100 वर्ष 200 वर्ष हो गला तो गोटे सिविलइेसन जे भाई हो जाए तो स्कूल गोटे हूँ भूं तुम तोपी धर जाऊ तो मुझको सीठ पठेबी गोटे तुम्हें हिस्टोरीयन है हिस्टोरीयन तुम्हें जो गोटे तुमको मुझे पठेबी ऐतिहासिक तुम्हें गोटे तुमको पठेबी जो तुम्हें ये जाओ रिसर्च कर ये कौन थी कौन नहीं समुद्र वहीटा तुम्हें कौन कर फास्ट तुम्हें जाइ देख जिते भी फास्ट खोला हे तुम स्कूल जो जगटा कॉलेज तो सीठ कौन देखा ना गोटे क्लासरूम गोटे जिनस अच्छे से किसी बेच टेबुल गोटे पड़ा भाया लगुच धर जाए तुम्हें देख लो घंटाटा गोटे सैड किना पड़ी तो तुम्हें सीठ कौन कह घंटाटा व्यवहार होता बुझी तुम्हें कह ना यहाँ गोटे स्कूल थी तुम्हें जापर ना यहाँ हूँ गोटे तुम कौन ह्वैट बोर्ड ब्लाक बोर्ड गोटे रही सैड्रे तेल यहाँ गोटे स्कूल था ये भाया कथा ये तुम फास्ट अध्याय पढ़ुच तुम्हें ये सोर्सेस उपादान सब एक्चुअली रियालीटी ये जिनटे ना तो आगु ना जमी एसीआटिक सोसाइटी ऑफ बंगाल जो तुम आसी सब 1700 केतरे है जहाँ भी हो से परे परे ये खनन डिपार्टमेंट सब आसे तो खोलला तार एक्चुअली से मुद्रा कौन पाई बुझी किसी खोदित लेखा इनस्क्रिप्सन लिपि हेरिका तो यही सब जिनस ना जितेबाला मिललापुर से जिनस आधार करके तुम हिस्ट्रीटा को रिटेन करते बुझी। तो आम ये जिनस आज क्लीयर होगा मुझे खाली तुमको ओवरव्यूटा दे बुझी तो देख ए तुम हिस्ट्रीटा केमती कराई फास्ट तुम्हें जो देख फास्ट तुम सर्सेस अफ जो कौच है सर्सेस ऑफ हिस्ट्री बा हिस्ट्री उपादान जोगुड़ा हिस्ट्री उपादान कहले तुम्हें फास्टली देख दुईटा कथ आस माइंड को कौन कौन गोटे हूँ प्रत्नतात्विक जे उपादान माने बा आर्कोलॉजिकल जेटा मुझे कहली कौन आर्कोलॉजिकल सोर्स। ओके, प्रत्नतात्विक उपादान आ गोटे तुम साहित्य जोटा तुम लिटरेसी कौच है लिटरेचर जोटा साहित्य कथ हो ये प्रत्नतात्विक ये सब कह ब्रीफली डिस्कसन करवा आज गोटे इंट्रोडक्शन तुमको दूसरी है तो तुम्हें देख ये प्रत्नतात्विक उपादान जो कौच ये प्रत्नतात्विक उपादान में कौन कौन जाए जमीका सपोज जानते लिपि लेखक लिपि लेख जाए इनस्क्रिप्सन खोदेकना लिखा जाए सब तुम देखते मंदिर फंदिर किंवा युगर सब विभिन्न प्रकार लेखाई थे शिला प्रस्तर उपर तो ये जिनगर तो से जिन देखा जिते आम से कौन लगे इनस्क्रिप्सन जिते खोदित होता है एपिग्राफी तुम कह जाए से जिन बुझीगला तो से जिन देखला आम जापरबा ना यहाँ हो टाइम रोचित जिनसा मुझे तुमको एक्जाम्पल दे स्कूलटा जब मटर मिसी जाए तो तुम जब सीटा रिसर्च कर देखो ना ये टेबुल बेच पड़ी मैंने ना यू पे बसुते सैड्रे हूँ तुम ह्वैट बोर्डा था तो ये हूँ टीचर पढ़ाऊ तो यहाँ गोटे स्कूल बोली जनागला ना तो सीटा को आम गोटे कही था गोटे होटेल कि गोटे ना यहाँ स्कूल यहाँ गोटे स्टडी स्कूल बोली जमी क्लीयर हो तो से भाया यही तत्व गुड़ा जिते बड़े
ଏପିଗ୍ରାଫିକ୍ ତତ୍ତ୍ୱ ଯେଉଁ ସବୁ ଏପିଗ୍ରାଫ ଲେଖାର ଯେଉଁ ସବୁ ଡେପିକ୍ଟ କରାଉଥିଲେ ତ ସେଇ ସେଥିରୁ ମଧ୍ୟ ଆମର ହେଉଛି କ'ଣ ହେଉଥିଲା କ୍ଲିଅରଲି ଆମେ ଜିନିଷଟାକୁ ଜାଣିପାରୁଥିଲେ ବୁଝିହେଲା। ସେକେଣ୍ଡ କଥା ଏ ଆର୍କୋଲୋଜିକାଲ ସୋର୍ସ କଥା କହୁଛନ୍ତି ହେଲା ପ୍ରନତାତ୍ତ୍ୱିକ ତୁମର ଉପାଦାନ ଉପରେ ଯଦି ଆମେ ଦେଖିବା ତ ଏଇପାଇଁ ହିଁ ଉପାଦାନଗା ଆମର ବହୁତ ଇମ୍ପୋର୍ଟାଣ୍ଟ ଆଗେ ଜାଣିବା ଦରକାର ଉପାଦାନଗା କ'ଣ ପାଇଁ ଇମ୍ପୋର୍ଟାଣ୍ଟ ଭାରତ ଇତିହାସରେ ଖାଲି ନା ଯେ ପଢ଼ି ଚାଲିଥିବ ପୁରା ସାହିତ୍ୟିକ ବିବରଣୀ ସେ କ'ଣ ବୈଦେଶିକ ବିବରଣୀ ଫରେନ୍ ଆକାଉଣ୍ଟ ନାହିଁ କ୍ଲିଅର ହେଇ ଆଗେ ଜିନିଷ ତାପରେ ହେଉଛି ପଢ଼ତେ ତୁମକୁ ଭଲ ଲାଗିବ ହେଲା। ତାପରେ ସେକେଣ୍ଡ କଥା ଯଦି ଦେଖିବା ଆମେ ଧ୍ୱଂସାବିଶେଷ ବା ତୁମର ମନୁମେଣ୍ଟ କଥା ଭାବ ଗୋଟେ ଦୁର୍ଗ ହଉ କିମ୍ବା ଗୋଟେ କିଛି ଗୋଟେ ଇଏ ହଉ ମନୁମେଣ୍ଟ ଯେଗୁଡ଼ା ସବୁ ଯେମିତି ଲାଲକିଲ୍ଲା କିମ୍ବା ଏଇ ଟାଇପ୍ର ଗୋଟେ ମନୁମେଣ୍ଟ ଗୁଡ଼ା ଯେଉଁଭଳିଆ ଜିନିଷ ବୁଝି ହେଉଛି ଅଶୋକ ସ୍ତମ୍ଭ କି ମନୁମେଣ୍ଟ ମାନେ ଗୋଟେ ତୁମର ସ୍ଥାପିତ ହେଇଥିବା ଯେଗୁଡ଼ା ହେଲା ସ୍ଥାପତ୍ୟ ରାଜ୍ୟ ଗୁଡ଼ା କହୁଛି ସ୍ଥାପତ୍ୟ ରାଜ୍ୟ ବୁଝିହେଲା। ତିନି ନମ୍ବର କଥା ଆସିବ ଯଦି କୟନ୍ଟା ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପରେ କୟନ୍ ମାନେ ମୁଦ୍ରାଟା ମୁଦ୍ରାଟା କେମିତି ଇମ୍ପୋର୍ଟାଣ୍ଟ ରହିଲେ ଯେମିତି ତୁମେ ଯଦି କହିବ ସେଇ ମୌର୍ଯ୍ୟ ସାମ୍ରାଜ୍ୟ ବା ମଧ୍ୟ ଯୁଗକୁ ମୌର୍ଯ୍ୟ ଗୁପ୍ତ ଯୁଗକୁ କ'ଣ ପାଇଁ ସୁବର୍ଣ୍ଣ ଯୁଗ କୁହାଯାଏ ଏଇସବୁ କେମିତି ଜାଣୁଛ ସେଇଟା ଆକ୍ଚୁଆଲି କୟନ୍ ଯେ ଯେତେବେଳେ ସୁନା କୟନ୍ଟା ୟୁଜ୍ ହେଉଥିବ ମାନେ ସେ ସେଇ ଟାଇମ୍ଟା ସେଇ ପିରିୟଡ଼୍ଟା ବହୁତ ପ୍ରସ୍ପରିଟି ଧନି ପିରିୟଡ଼୍ ୱାନ୍ ଟାଇପ୍ର ତେବେ ଯାଇକରି ଆଉ ଯଦି ପଞ୍ଚମାର୍କ କଏନ୍ ହେବ ତାହେଲେ ସେ ମାଟିରେ ସେମାନେ ଗୁଲା କରିକିନା ସେମାନେ କରୁଥିବେ ତାଙ୍କର ଗୋଟେ ନିର୍ଦ୍ଦିଷ୍ଟତା ସେପ୍ ବି ନଥିବ ଏଇଭଳିଆ ଯଦି ଗୋଟେ କଏନ୍ ଥିବ ଏଇଭଳିଆ ଗୋଟେ ସେନ୍ ଥିବ ତ ଯେତେବେଳେ ସେକ୍ଟ କଏନ୍ ଆସିବ ଯେତେବେଳେ ତୁମର ପୁରା ରାଉଣ୍ଡ ଆସିବ ସେତେବେଳେ ବୁଝିହେଲା ତ ସେତେବେଳେ ଜାଣିବ ଯେ ନା ସୋସାଇଟିଟା ବା ସମାଜଟା ସେତେବେଳେକାର ଟିକେ ଡେଭଲପ୍ ହେଇଯାଇଥିଲା ଟେକ୍ନୋଲୋଜିକାଲି ଟିକେ ଅପଗ୍ରେଡ୍ ହେଇଥିଲା ସୋସାଇଟିଟା ବୁଝିହେଉଛି। ଏଇ ଜିନିଷଟା ହିଁ ତୁମକୁ ରିଆଲିଟିରେ କଏନ୍ ହିଁ ତୁମକୁ ଦେଇଥାଏ ତା'ର ମାନେ ତୁମକୁ ପ୍ରୁଫ୍ ଦେଇଥାଏ ୱାନ୍ ଟାଇପ୍ର ବୁଝିହେଉଛି। ଖାଲି ହିଷ୍ଟ୍ରି ନେଇ ଯେ ଆମେ ଯାହା ତାହା ଲେଖିଦେବା ନା ସେମିତି ନାହିଁ ଆମେ ପ୍ରପର୍ ତାକୁ ୱାଇଜ୍ରେ ଏଇ ଜିନିଷରୁ ଆମେ ଏଭିଡେନ୍ସ ମିଳିଥାଏ ପ୍ରମାଣ ମିଳିଥାଏ ବୁଝିହେଲା। ତ କଏନେଜ୍ଟା ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିଥାଏ ସେଇପାଇଁ ବୁଝିହେଉଛି। ତ ଆଉ ଗୋଟେ ଯଦି ବି ତୁମେ ଦେଖିବ ତୁମର କ'ଣ ହଁ ସାହିତ୍ୟ କଥା ସାହିତ୍ୟ ଏଇ ଯେଉଁ କହିଲି ଏବେ ସାହିତ୍ୟ କଥା ଦେଖ ଏଇଠି ସାହିତ୍ୟ କଥା ହେଲା ସାହିତ୍ୟ କଥା ଯଦି ତୁମେ ଦେଖିବ ତୁମର କ'ଣ ରହିଛି ଲିଟ୍ରେସି କଥା ଯଦି ଆମେ ଦେଖିବ ଲିଟ୍ରେସି ବା ସାହିତ୍ୟରେ ଯଦି ଦେଖିବ ରିଲିଜିୟସ୍ ଟେକ୍ସଟ କ'ଣ କ'ଣ ରହିଛି ରିଲିଜିୟସ୍ ଟେକ୍ସଟ ମାନେ ଧାର୍ମିକ ସବୁ ତୁମେ କ'ଣ କହିବ ସାହିତ୍ୟ ୱାନ୍ ଟାଇପ୍ ଧାର୍ମିକ ସାହିତ୍ୟ କ'ଣ କ'ଣ ରହିଛି ସେଇ ଭିତରେ ଧାର୍ମିକ ସାହିତ୍ୟରେ ଦେଖିବା ଆମେ ସବୁ କାଳିଦାସଠୁ ଏରୁ ଜେଡ୍ ସବୁ ଲେଖା ହେଇଛି ଏଇଠି କିଛି ନାହିଁ ସବୁ କ୍ଲିଅର୍ ହେବା ହେଲା ଆଜି ଇଣ୍ଟ୍ରୋଡକ୍ସନ୍ଟା ତୁମକୁ ଦେଉଛି ବୁଝିହେଲା। ତ ଧାର୍ମିକ ସାହିତ୍ୟ କଥା କ'ଣ କ'ଣ ରହିଛି ତାକୁ ବିଭକ୍ତ କରୁଛି ପୁଣି ହେଲା ଦେଖ ସେକେଣ୍ଡ କଥା ଯଦି ଆମେ ଦେଖ ଲୌକିକ ସାହିତ୍ୟ କ'ଣ କ'ଣ ରହିଛି ସେକୁଲାର ଟେକ୍ସଟ ଯେଉଁଗୁଡ଼ା କହୁଛ ତୁମର ହେଲା ସେକୁଲାର ଟେକ୍ସଟ ହେଲା ସେକୁଲାର ଲିଟରେଚର ବା କୁହ ଲୌକିକ ସାହିତ୍ୟ ଆଉ ଗୋଟେ ସବୁଠୁ ବହୁତ ଭେରି ଭେରି ଇମ୍ପୋର୍ଟାଣ୍ଟ ତୁମେ ଯଦି କହିତେ ଗଲେ ତୁମର ଆକାଉଣ୍ଟ ଅଫ୍ ଫରେନର୍ ହେଲା ବା ତୁମର ଯେଉଁଟାକୁ କ'ଣ କହୁଛ ବୈଦେଶିକ ବିବରଣୀ ମାନେ ଦେଖ ସେତେବେଳେ ଆମର ଇଣ୍ଡିଆରେ କ'ଣ ହେଇଥିଲା ଇଣ୍ଡିଆ ଲୋକମାନେ ତ କେମିତି ଜାଣିପାରିବେ ଆମର ହେଉଛି କ'ଣ ଥିଲା କ'ଣ ନାହିଁ ତ ଯେତେବେଳେ ସେ ଆଲବେରୁନି କୁହ ତୁମେ କିମ୍ବା ହ୍ୱେନସାଙ୍ଗ କୁହ ଏମାନେ ଯେତେବେଳେ ଆସିକିନା ଟ୍ରାଭେଲର୍ ଗୁଡ଼ା ଯେତେବେଳେ ଆସିକିନା ରହୁଥିଲେ ନା ତାଙ୍କର ସେମାନେ ଯେମିତି ବିଭିନ୍ନ ପ୍ରକାର ବୁକ୍ ଲେଖିଛନ୍ତି ଦେଖ ମେଗାସ୍ତନିସ୍ ଇଣ୍ଡିକା ଲେଖିଛନ୍ତି ସେ ତୁମର ହେଉଛି ଆଲବେରୁନି ହେଲା ବିଭିନ୍ନ ପ୍ରକାର ସେ ଯେ ବହି ଗୁଡ଼ା ସବୁ ଦେଖିବା ହେଲା ସେସବୁ ବହି ଉପରେ ଆହୁରି ସେଇପାଇଁ ମନେ ରଖାଯାଏ କିଏ କାହା ଟାଇମ୍ରେ ଆସିଥିଲା ଫରେନର୍ କେଉଁ ରାଜା ଠାଉରେ କେଉଁ ଫରେନର୍ ଆସିଥିଲା ଏତେଣୁକୁନି ଏଇ ଜିନିଷ ତୁମେ ଜାଣିବା ଦରକାର ସେମାନେ ଲେଖିକିନା ଆସୁଥିଲେ ଯେ ଖାଲି ମାନେ ଏଠିକି ପିକନିକ୍ କରତେ ନାହିଁ କିନ୍ତୁ ସେମାନେ ଆସୁଥିଲେ ସେ ଆମର ସୋସାଇଟିଟା କିଭଳିଆ ଥିଲା ଏଇଟାର ଉପରେ ସେମାନେ ଅନୁଧ୍ୟାନ କରତେ ଆସୁଥିଲେ ମାନେ ଷ୍ଟଡି କରିବା ପାଇଁ ଆସୁଥିଲେ ବୁଝି ହେଉଛି। ତ ଚାଲିଚଳନ କିଭଳିଆ ଥିଲା ପୋଷାକ ପତ୍ର ଉପରେ କ'ଣ ଥିଲା ହେଲା ତାଙ୍କ ସୋସାଇଟିରେ ଭାଇଲେନ୍ସ ଥିଲା ନା ନାହିଁ ଏଇଭଳିଆ ଜିନିଷ ସବୁ ଉପରେ ଲେଖୁଥିଲେ ହେଲା। ତ ଏଇଟା ବି ଆମକୁ ଗୋଟେ ବହୁତ ମାତ୍ରାରେ ଗୋଟେ କ'ଣ କହିଥାଏ ଗୋଟେ ଇମ୍ପୋର୍ଟାଣ୍ଟ ମାନେ ସୋର୍ସ ଉପାଦାନ ଆମକୁ ପ୍ରୋଭାଇଡ଼ କରିଥାଏ ଭାରତ ଇତିହାସକୁ ରଚିତ କରିବା ପାଇଁ ୱାନ୍ ଟାଇପ୍ ଅଫ୍ ବୁଝି ହେଉଛି। ତ ଯଦି କହିବି ମୁଁ ଏଇ ଉପାଦାନ ଗୁଡ଼ା ନା ବିଭିନ୍ନ ପ୍ରକାର ଆଉ ବିଭିନ୍ନ ସ୍ଥାନରୁ ବି ମିଳିଥାଏ ତ ଏଇଟା ଗୋଟେ ମୁଁ ତୁମକୁ ଓଭରଲି ଗୋଟେ ଚାଟ୍ ଦେଲି ବୁଝିହେଲା। ତ ଏଇ ଯେଉଁ ଉପାଦାନ କଥା ଯଦି କହିବ ବିଭିନ୍ନ ସ୍ଥାନରୁ ବିଭିନ୍ନ ପ୍ରକାର ମିଳିଥାଏ ଆଉ ଗୋଟେ ବଡ଼ କଥା ହେଉଛି ତୁମେ ଦେଖ ପ୍ରାଚୀନ ଯୁଗ ତୁମେ ଶୁଣିଥିବ ଆନସିଏଣ୍ଟ ଟାଇମ୍ ମଧ୍ୟ ଯୁଗ ମେଡ଼ିଭାଲ ହେଲା ଆଉ ଆଧୁନିକ ମଡ଼ର୍ଣ୍ଣ ଟାଇମ୍ ତ ଏଇସବୁ ଯେ ଇତିହାସକା ଯେ ଅଧ୍ୟୟନ ଯେ ଆମେ କରୁଛେ ନା ଏତାର ପାଇଁ ଉପାଦାନ ଆବଶ୍ୟକ ନିହାତି ରହିଛି ନା ନାହିଁ କହ। ତ ଉପାଦାନ ନହେଲେ ଏ ଜିନିଷ ପ୍ରତି ଆମେ କେବେ ବି କରିପାରିଥାନ୍ତେ କି ନାହିଁ ସେଇପାଇଁ ପ୍ରନତାତ୍ତ୍ୱିକ ଉପାଦାନ କହ ସାହିତ୍ୟିକ ଉପାଦାନ କହ କିମ୍ବା ସେ ଅଭିଲେଖାଗାରୀ ଉପାଦାନ କହ ଏଇଗୁଡ଼ା ତୁମର ପାଇଁ ହିଁ ଇମ୍ପୋର୍ଟାଣ୍ଟ ଖାଲି ନୁହଁ ଯେ ତୁମେ ଖାଲି ପଢ଼ି ଚାଲିବ ବୁଝିହେଲା କ'ଣ ପାଇଁ ଇମ୍ପୋର୍ଟାଣ୍ଟଟା ବୁଝିପାରିଲ ହଁ। ତାପରେ ଦେଖ ନେକ୍ସଟ କଥା ତୁମେ ଦେଖ ନେକ୍ସଟ କଥା ଗୋଟେ କହିଦେଉଛି ତୁମକୁ ଦେଖ ହେଲା ତୁମର ଯେ ହିଷ୍ଟ୍ରିଟା ଆଜ୍ ରିଟର୍ନ ସ୍କ୍ରିପ୍ଟ ରିଟର୍ନ ସ୍କ୍ରିପ୍ଟ ମାନେ ଲିଖିତ ତୁମର ଯେଉଁ ଲିପି ହେଲା ରିଟର୍ନ ସ୍କ୍ରିପ୍ଟ କହିଲେ ଲିଖିତ ଲିପି ଲିଖିତ ଲିପିଟା କେତେବେଳେ ଆସିଲା କେମିତି ହେଲା ମୁଁ କହିଦେଉଛି ତୁମକୁ ଦୁଇଟା ଅଛି ଚାର୍ଟ ଦେଖ ଗୋଟେ ଅଛି ତୁମର ପ୍ରି ହିଷ୍ଟୋରିକ ବୁଝିପାର ଶୁଣ ପ୍ରି ହିଷ୍ଟୋରିକ ହେଲା ହଁ ହିଷ୍ଟୋରିକ ପ୍ରି ହିଷ୍ଟୋରିକ ଗୋଟେ ଅଛି ଆଉ ଗୋଟେ ଅଛି ପ୍ରୋଟୋ ହିଷ୍ଟୋରିକ
ହେଲା, ସେ ଇଂଲିଶ ୱାର୍ଡ଼ ପ୍ରତି ତୁମେ ଯାଉନି, ଖାଲି ତୁମେ ବୁଝ ହେବ ହେଲା। ପ୍ରୋଟୋ ହିଷ୍ଟୋରିକ, ଆଉ ଗୋଟେ ହେଉଛି ଖାଲି ହିଷ୍ଟୋରିକ, ବୁଝିହେଉଛେ। ତିନିଟା ଜିନିଷ ଅଛି। ପ୍ରି ହିଷ୍ଟୋରିକ କହିଲେ କେଉଁଗୁଡ଼ା, ସେଇଟାରେ କିଛି ଏଭେଲେବିଲିଟି ନଥିଲା ତୁମର ସ୍କ୍ରିପ୍ଟ ଗୁଡ଼ା, ଏଇ ଯେ ଲିପି ଆମ ଯେ ସ୍କ୍ରିପ୍ଟ ଯେ ଲେଖୁଛେ, ସ୍କ୍ରିପ୍ଟରୁ ହେଲେ ସିନା ଆମେ ଆସିଥିଲା, ତ ସେଟା ଏଭିଡ଼େନ୍ସ ହିଁ ପ୍ରମାଣ, ଆମର କେମିତି ଲିଖିତ ପ୍ରମାଣ ନଥିଲା। କେଉଁ ଟାଇମ୍ କଥା କହୁଛି ମୁଁ, ତୁମେ ଯେତେବେଳେ ଶୁଣିଥିବ ପାଲିଓଲିଥିକ୍ ଏଜ୍, ମେସୋଲିଥିକ୍ ଏଜ୍, ନିଓଲିଥିକ୍ ଏଜ୍, ଯେତେବେଳେ ହରପ୍ପା ସଭ୍ୟତାରେ ବି କହିବି ଏସବୁ ହେଲା, ଷ୍ଟୋନ୍ ଏଜ୍ ତୁମର କ'ଣ, ସେଇଟା ଷ୍ଟୋନ୍ ଏଜ୍ କହିଲେ ହେଉଛି ତୁମର ପ୍ରସ୍ତର ଯୁଗ, ମେଟାଲ ଏଜ୍, ତାମ୍ର ଯୁଗ, ଏଇସବୁ ଜିନିଷର ପ୍ରତି ସେତେବେଳେ ନା କ'ଣ ଥିଲା, କପର ଏଜ୍, ତ ଏଇସବୁ ଏଇ ଟାଇମ୍ରେ ନା ସେତେବେଳେ ଲିଖିତ ଗୋଟେ ସ୍କ୍ରିପ୍ଟ ନଥିଲା ଏତେଟା ଭଲ ହେଲା, ଥିଲା ଯେ ସେମିତି ଲିଖିତ ଭାବରେ ଯେ ପ୍ରମାଣଗତ ନଥିଲା ପ୍ରାୟ ହେଲା, ନୋ ଆଭେଲେବିଲିଟି ଅଫ୍ ସ୍କ୍ରିପ୍ଟ ୱାନ୍ ଟାଇପ୍ ଅଫ୍ କହିତେ ଗଲେ। କିନ୍ତୁ ଏଇ ଯେ ପ୍ରୋଟୋ ହିଷ୍ଟ୍ରିକ୍ ଟାଇମ୍ରେ ଏଇ ପିରିୟଡ଼୍ରେ ମିଳିଲା ସୋର୍ସ, ମିଳିଲା ସେମିତି ନାହିଁ ଯେ ଉପାଦାନ ମିଳିଲାନି, ଏଭେଲେବିଲିଟି ଅଫ୍ ସୋର୍ସ ମିଳିଲା, କିନ୍ତୁ ସେଇ ସୋର୍ସକୁ ଆମେ ନେଇକିନା ଯେ ଗୋଟେ ଡିପିକ୍ଟ କରିପାରିବା ସେଭଳିଆ କିଛି ଗୋଟେ ଟାଇପ୍ର ହେଲାନି। କିନ୍ତୁ ଏଇ ହିଷ୍ଟ୍ରିକ୍ ଟାଇମ୍ରେ ଏଇ ଯେ ସବୁ କୋଏନ୍ କଥା କହିଲି ଏବେ, ଯେଉଁ ଟିକେ ଆଗରୁ କହୁଥିଲି, କୋଏନ୍ କଥା ହଉ କିମ୍ବା ବୁକ୍ସ କଥା ହଉ, ବହି କଥା କୋଏନ୍ କଥା ହଉ, କିମ୍ବା ତୁମର ଏପିଗ୍ରାଫିକ୍ ବା ଇନ୍ସ୍କ୍ରିପ୍ସନ୍ କଥା ହଉ, ଯେ ଗୋଟେ ଆକାଉଣ୍ଟ ଅଫ୍ ଫରେନ୍ ଟ୍ରାଭେଲର୍ ହରକା ବି ସବୁ ଏଇ ଏଇ ଜିନିଷ ସବୁ ଏଇ ଟାଇମ୍ରେ ହେଉଛି ହିଷ୍ଟ୍ରିକ୍ର ଲିଖିତ ଆକାର ଆମକୁ ମିଳିଥିଲା, ବୁଝିହେଉଛି ବୁଝିହେଉଛି। ତ ଏଇସବୁ ଜିନିଷ ପ୍ରତି ଆମର ହେଉଛି ସବୁ ରହିଥାଏ, ତେଣୁ ସର୍ସେସ୍ଟା ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିଥାଏ ତୁମର ଇମ୍ପୋର୍ଟାଣ୍ଟ। ଏଇ ଯେ ଫାଷ୍ଟ ବିଷୟ ଆମେ ଯେଉଁ ପଢ଼ିବା ତୁମର ଭାରତ ଇତିହାସର ଉପାଦାନ ହେଲା, ଯେ ପ୍ରନତାତ୍ତ୍ୱିକ ହଉ, ସାହିତ୍ୟିକ ହଉ, ବୈଦେଶିକ ବିବରଣୀ ହଉ, କିମ୍ବା ଅଭିଲେଖ ଗାର୍ହ୍ୟ ତଥ୍ୟ ହଉ, ତ ଏଇପାଇଁ ହିଁ ଏଇ ଜିନିଷଟା ବହୁତ ମାତ୍ରାରେ ତୁମର ପାଇଁ ଇମ୍ପୋର୍ଟାଣ୍ଟ ହିଷ୍ଟ୍ରିରେ ବୁଝିହେଉଛି। ତ ଏଥିପାଇଁ ତୁମେ କ୍ଲିଅରଲି ଏସବୁ ଜିନିଷ ଉପରେ ଆମେ ଗୋଟେ ପରେ ଗୋଟେ ଗୋଟେ ଡିସ୍କସନ୍ କରିବା ହେଲା, କେଉଁ ଯୁଗରେ କ'ଣ ହେଇଥିଲା କ'ଣ ନାହିଁ, କେମିତିକା ତୁମର ବେଦିକ କଲଚର୍ ଟାଇମ୍ରେ କ'ଣ ଥିଲା ହେଲା, ବୁଝିହେଉଛି। ପୋଷ୍ଟ ମୋରିଆନ୍ ସମୟରେ ତୁମର କେଉଁ ଭଳିଆ ତାର ସୋସାଇଟିରେ ଥିଲା, ସବୁବେଳେ ଯେତେବେଳେ ତୁମେ ପଢ଼ିବ ଫୁଲ୍ ହିଷ୍ଟ୍ରିଟା ସବୁବେଳେ ଏଇ ଚାରିଟା ଜିନିଷ ତିନିଟା ଜିନିଷରେ ଧ୍ୟାନ ଦେଉଥିବ ସବୁବେଳେ। କୁଶଳମାନେ ଆସିକିନା ଗୋଲ୍ଡ କଏନ୍ ଷ୍ଟାର୍ଟ କରିଦେଲେ, ଇଣ୍ଡୋଗ୍ରୀକ୍ ମାନେ କଲେ ନା କୁଶଳ କନେ କଲେ, ଏଇ ଜିନିଷ ପ୍ରତି ତୁମେ ଯେତେବେଳେ ମାଇଣ୍ଡରେ ଆସିବ, ଗୋଲ୍ଡେନ୍ ଏଜ୍ କ'ଣ ପାଇଁ ଗୁପ୍ତ ଯୁଗକୁ କୁହାଯାଏ, ଗୁପ୍ତ ବଂଶକୁ ବା ଗୁପ୍ତ ଡାଇନେଷ୍ଟି ଗୁପ୍ତ ଡାଇନେଷ୍ଟିକୁ କ'ଣ ପାଇଁ ଗୋଲ୍ଡେନ୍ ଏଜ୍ କୁହାଯାଇଥାଏ, ତ ସେଠି ସେଠି ପ୍ରସ୍ପରିଟି ଥିବ, ସେଠି ଆର୍ଟ ଆଣ୍ଡ କଲଚର୍ ଡେଭଲପ୍ ହେଇଥିବ ସେଇଭଳିଆ, ବୁଝିହେଉଛି। ତ ସେତେବେଳେ ଟେମ୍ପୁଲ୍ମାନଙ୍କ ସେତେବେଳେ ଇନଭିଲ୍ ଟେମ୍ପୁଲ୍ ଆର୍କିଟେକ୍ଚର୍ ଉପରେ ସେତେବେଳେ କାମ ହେଇଥିବ, ବୁଝିହେଉଛି। ଆଉ ସେହି ସମୟରେ କାଳିଦାସ ହଉ କିମ୍ବା ତୁମର ଆର୍ଯ୍ୟଭଟ୍ଟ ହଉ, ତୁମର ବରାହ ମିହିର ହଉ, ଏଇ ସମସ୍ତେ ସମସ୍ତେ ସେହି ସମୟରେ ଆସିଥିବେ, ଆସି ଲିଷ୍ଟ ମାନେ ୱାନ୍ ଟାଇପ୍ ସାହିତ୍ୟରେ ବିକଶିତ ହେଇଥିଲା, ଲିଟ୍ରେସି ସୋର୍ସରେ ବହୁତ ସେତେବେଳକୁ ଏଇ ହେଇଥିଲା। ତ ଏଇ ଜିନିଷଗୁଡ଼ାରେ ହିଁ ହିଷ୍ଟ୍ରିକୁ ଡିଫାଇନ୍ କରିଥାଏ, ବୁଝିହେଉଛି କ୍ଲିଅର୍, ଓକେ। ତ ଜାଣିବା ଦରକାର ହିଷ୍ଟ୍ରିଟା ଆମେ କ'ଣ ପାଇଁ ପଢ଼ୁଛେ, ତାପରେ ତୁମକୁ ଗୋଟେ ଟାଇମ୍ ଲାଇନ୍ କହିବି, କପର ଏଜ୍ କ'ଣ, ସେଇ ଇଣ୍ଡସ୍ଟ୍ରିଆଲ ସିଭିଲାଇଜେସନ୍, ବେଦିକ କଲଚର୍, ପୋଷ୍ଟ ବେଦିକ, ବୁଝିହେଲା। ଆର ଜନପଦ କେମିତିକା ଆସିଲେ, ମଗଧ କେମିତିକା ହେଲା, ତ ଜନପଦ ଷୋଳଶହ ଜନପଦ ତୁମେ କହୁଛ ହେଲା, ତାପରେ ମୌର୍ଯ୍ୟ ପୋଷ୍ଟ ମୌର୍ଯ୍ୟ, ଏଇସବୁ କଥା କ୍ଲିଅରଲି ମୁଁ ଗୋଟେ ଗୋଟେ କହିଦେବି ତୁମକୁ ହାଲକା ହାଲକା ହେଲା। ତୁମେ କିନ୍ତୁ ବୁକ୍ ରିଡ଼ିଂ ଏଟଲିଷ୍ଟ ତୁମର ସେଇଟା କାମ ନିଜେ ହେଉଛି, ବୁକ୍ ରିଡ଼ିଂ ଏଟଲିଷ୍ଟ ୱାନ୍ସ କରିବ, ବୁକ୍ ରିଡ଼ିଂ ନ କଲା ଯାଏ ସେ ହେଉଛି ମାଇଣ୍ଡରେ ରହିବନି। ହିଷ୍ଟ୍ରି ଗୋଟେ ଏମିତି ଜିନିଷ ଖାଲି ଗପ ରକମ ଶୁଣିଦେବ, ନହେଲେ ସେ ମାଇଣ୍ଡରେ ରହିବନି ହେଲା, ତେଣୁ ତାକୁ ବାର ବାର ମଲ୍ଟିପୁଲ୍ ଟାଇମ୍ ରିଭିଜନ୍ କରିବା ଦରକାର, ବୁଝିହେଉଛି। ସଙ୍ଗ ମ୍ୟାଜ୍ ସବୁ ବିଭିନ୍ନ ପ୍ରକାର କହିବି ହେଲା, ବୁଝିହେଉଛି। ତ ଆଜି ପାଇଁ ଏତିକି, କାଲି ଆମେ ଷ୍ଟାର୍ଟ କରିବା ପୁରା ଏକ୍ଜାମ୍ ତୁମର ଗୋଟେ ଗୋଟେ ଏଇ ଅନୁଯାୟୀ ହେଲା, ପ୍ରାଣତାତ୍ତ୍ୱିକ ତତ୍ତ୍ୱ କ'ଣ କ'ଣ ରହିଛି, ସାହିତ୍ୟିକ ତତ୍ତ୍ୱ କ'ଣ କ'ଣ ରହିଛି, ବୁଝିହେଉଛି। ତ ଲେଟ୍ ଷ୍ଟାର୍ଟ କାଲି ହେଲା, ଓକେ। ଥ୍ୟାଙ୍କ୍ସ ଫର୍ ୱାଚିଂ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ କମେଣ୍ଟ ସେୟାର କରିବେ ହେଲା, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା କି ମୋତେ ମଧ୍ୟ ମୋଟିଭେସନ୍ ମିଳିବ। ଓକେ, ଟେକ୍ କେୟାର।